ଶୁଭ ଓଡ଼ିଆ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ମିଠା ଆମ୍ବ ଆଚାରର ଭିଡ଼ିଓ। ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ମିଠା ଆମ୍ବ ଆଚାର। ଆଜି ମୁଁ ମିଠା ଆମ୍ବ ଆଚାର ବନେଇବା ପାଇଁ, ଦେଖିପାରୁଥିବେ, ଏମିତି ଆମ୍ବକୁ ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ଏଥିରେ 2 ବଡ଼ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୋଳେଇକି 2 ଦିନ ହେବ ଖରାରେ ଭଲ ଭାବରେ ଏମିତି ଶୁଖେଇ ନେଇଥିଲି, ଯାହାଦ୍ୱାରା ଆମ୍ବ ଦେଖିପାରୁଥିବେ କେତେ ଭଲ ଭାବରେ ଶୁଖିଯାଇଛି। ଆପଣ ଚାହିଁଲେ ୟାକୁ ଗୋଟେ ଦିନ ଖରା ବି ଦେଇପାରିବେ। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଭଜା ମସଲାରେ ମୁଁ ନେଇଛି ଏଇ ଚାମଚରେ 2 ଚାମଚ ସୋରିଷ ନେଇଛି। ଦେଖିବାକୁ ଗଲେ 50 ଗ୍ରାମର ସୋରିଷ ହେବ। 20 ଗ୍ରାମର ଜିରା ନେଇଛି, 20 ଗ୍ରାମର ପାନମହୁରି ନେଇଛି। ଯେହେତୁ ମୋ ପାଖରେ ମେଥି ଭଜାର ପାଉଡ଼ର ଥିଲା, ମୁଁ ଗୋଟେ ଚାମଚ ମେଥି ପାଉଡ଼ର ନେଇଛି। ଆପଣ ଚାହିଁଲେ ଗୋଟା ମେଥିକୁ ବ୍ୟବହାର କରି ତାକୁ ଭାଜିକି ପାଉଡ଼ର ବନେଇ ପାରିବେ। ଏବେ କଡ଼େଇଟି ମୋର ଗରମ ହେଇଗଲାଣି। ରଖିଥିବା ଗୋଟା ମସଲାକୁ ମୁଁ ଆଡ଼୍ କରି ନେଉଛି। ପ୍ରଥମେ ସୋରିଷକୁ ପକେଇ ନେଉଛି। ରଖିଥିବା ଜିରାକୁ ମଧ୍ୟ ପକେଇ ନେଉଛି। ପାନମହୁରିକି ମଧ୍ୟ ପକେଇ ନେଉଛି। ଏସବୁକୁ ହାଲକା ଭାଜି ନେବେ। ଏଇ ଗୋଟା ମସଲାକୁ ଲୋ ଫ୍ଲେମ୍ରେ ଭାଜିବେ, ବେଶୀ ଭାଜିବେନି, କାହିଁକିନା ପିତା ହେଇଯିବ। ସୋରିଷ ଯେହେତୁ ପଡ଼ିଛି, ସୋରିଷ ଅଧିକ ଭାଜିଲେ ପିତା ହେଇଯିବ, ସେଥିପାଇଁ ଅଳ୍ପ ଭାଜିବେ। ଦେଖନ୍ତୁ, ଯେମିତି ହାତକୁ ବାସ୍ ଟିକେ ଉଷୁମ ଲାଗୁଥିବ, ସେମିତି ଭାଜିବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ମୁଁ ଗୋଟେ ପ୍ଲେଟ୍ ନେଇଆଇଛି। ଏବେ ସେଥିରେ ଭଜା ହେଇଥିବା ମସଲାକୁ ସେଥିରେ ପକେଇ ନେଉଛି। ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଯାଇକି ଆର ଗୋଟେ ଭଲ ପେଷ୍ଟ ବନିପାରିବ। ଏବେ ମୁଁ ସେଇ କଡ଼େଇରେ 200 ଗ୍ରାମର ସୋରିଷ ତେଲକୁ ନେଇଯାଉଛି। ଏବେ ତେଲଟି ଭଲ ଭାବରେ ଗରମ ହେଇକି ସେଥିରୁ ଧୂଆଁ ବାହାରିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। କିଛି ସମୟ ପାଇଁ ଆକୁ ଟିକେ ଥଣ୍ଡା କରିବାକୁ ଦେଉଛି। ଏବେ ମୁଁ ଗରମ କରିଥିବା ତେଲକୁ ଗୋଟେ ଜାଗାରେ ନେଇଯାଉଛି। ଏବେ ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ କଳା ଜିରାକୁ ପକେଇ ନେଉଛି, ଯାହାଦ୍ୱାରା ଖଟାର ଟେଷ୍ଟ ବହୁତ ଭଲ ଆସିବ। ଅଳ୍ପ ଟିକେ ହେଙ୍ଗୁକୁ ଦେଇଦେଉଛି। ହେଙ୍ଗୁ ପକାଇବା ଦ୍ୱାରା ଆଚାରଟି ବହୁତ ଭଲ ରହିବ। ଏବେ ରଖିଥିବା ମେଥିର ପାଉଡ଼ରକୁ ପକେଇ ନେଉଛି। ଏବେ ରଖିଥିବା ଗୋଟା ମସଲା ପାଉଡ଼ରରୁ ମୁଁ 2 ବଡ଼ ଚାମଚ ପକେଇ ନେଉଛି। ଆପଣ ଚାହିଁଲେ ସବୁ ପକେଇ ପାରିବେ। 2 ବଡ଼ ଚାମଚ ଚିଲି ପାଉଡ଼ରକୁ ପକେଇ ନେଉଛି। ଚିଲି ପାଉଡ଼ର ପକେଇବା ଦ୍ୱାରା ଆଚାରର କଲର୍ ବହୁତ ଭଲ ଆସିବ। ଆପଣଙ୍କର ଯଦି ଅଧିକ ରାଗ ଦରକାର, ଗୋଟା ମସଲାରେ ଶୁଖିଲା ଲଙ୍କା ନେଇକି ଆପଣ ଭାଜିକି ତାର ପେଷ୍ଟ ପକେଇ ପାରିବେ। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ନେଇଛି। ଛୋଟ ଚାମଚ ଲୁଣକୁ ଦେଇଦେଉଛି। ଏବେ ରଖିଥିବା ଆମ୍ବକୁ ପକେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଯଦି ଆପଣଙ୍କର ଅଧିକ ତେଲ ଦରକାର, ଆପଣ ଚାହିଁଲେ ପଛରେ ତେଲ ଗରମ କରିକି ଆ ଦେହରେ ଦେଇପାରିବେ। ଏବେ ମୁଁ ଗୁଡ଼କୁ ଦେଇଦେଉଛି। ଏବେ ମୁଁ ଗୁଡ଼କୁ ଆମ୍ବ ସହିତ ବହୁତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ଗୁଡ଼ଟି ମିଶିଗଲା ଆମ୍ବ ସହିତ। ଏବେ ମୁଁ ଗୋଟେ ଏମିତି ପ୍ଲାଷ୍ଟିକ୍ ଜାର୍ ନେଇଛି। ଏଇ ପ୍ଲାଷ୍ଟିକ୍ ଜାର୍ରେ ଆଚାର ସବୁକୁ ମୁଁ ପଶାଇ ଦେଉଛି। ଆଚାର ସବୁକୁ ଆ ଦେହରେ ଦେଇ ମୁଁ ଏମିତି କଭର୍ କରି ନେଇଛି। ଆପଣ ଆକୁ 6ରୁ 7 ଦିନ ଯାଏ ଖରାରେ ଟିକେ ରଖିବେ, ଯାହାଦ୍ୱାରା ତେଲ ଦେଖିବେ ବହୁତ ଉପରକୁ ଏମିତି ଆସିବ। ଯଦି ଆପଣଙ୍କର ତେଲ ବି କମ୍ ଥାଏ, ଆପଣ ତେଲ ଗରମ କରିକି ଦେଇପାରିବେ। 6-7 ଦିନ ଲଗାତାର ଖରା ଦେବା ପରେ ମଝିରେ ମଝିରେ ଆକୁ ଖରା ମଧ୍ୟ ଦେଉଥିବେ, ଯାହାଦ୍ୱାରା ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା।